କାହିଁକି ଜାଣିଛ? କାହିଁକି ନା ଆମ ଦି ଜଣଙ୍କ ଔରସରୁ ସନ୍ତାନଟିଏ ପ୍ରାପ୍ତି ହେଇଛି ସତ, କିନ୍ତୁ କଣ ଯେ କହିବି, ଆଜି ଯାଏଁ ଆମ ଦି ଜଣଙ୍କର ବିବାହ ଆଲୋଚନା ହେଇନି ସିନା ସତ, କିନ୍ତୁ ସେ ପ୍ରତୀକ ହିସାବରେ ଏ ମୋ ଖୁନ ପୁଅଟିଏ ମୋ କଲରେ ଜନ୍ମ ନେଇ ସାରିଛି। कलावती अरे दुनिया पछे जहा कहो, अरे दुनिया समस्ते आमको घृणा करंतु, तबे हेउ छबो प्रेमिका आज आम दुहिंक विवाह नहीं मध्य आमर औरसरे गोटे छुआ जन्म होइछि। ए कलावती ए होछि आम कली जाल, ए होछि आम हृदयर स्पंदन, ए होछि आम दुनिया। हेलो अब ए छुआटा होछि आम दी जणक परिचय, एथिरे मन दुख करिबा काहेकि? गलावती ए होछि अब एकई रोला मिसिगे सोना। ଜାଣିଛ କହିଲ ଏ ଦୁନିଆ ଆଗରେ ନିନ୍ଦା ଟପରା ଶୁଣିକି ମଧ୍ୟ ମୁଁ ନା କାହା କଥାକୁ ମନରେ ନ ଧରିକି ତମକୁ ଭଲ ପାଇ ବସିଲି। ଆଉ ତୁମର ସ୍ନେହ ମମତା ଆଦର ଏମିତି ମତେ ଟାଣି ନେଇଗଲା ଯେ ଏ ଦୁନିଆର ସବୁ ଦୁଃଖ କଷ୍ଟକୁ ମୁଁ ଭୁଲିଛି। ତୁମରି ପାଖରେ ମୁଁ ଶରଣ ପଣ୍ଡଇ ମୋ ଭଲ ପାଇବାକୁ ପାହାଚ ଉପରେ ପାହାଚ ଚଢ଼େଇ ସାରିଛି, କିନ୍ତୁ ଜାଣିନି ପ୍ରିୟତମ ଏମିତି କୋଉଦିନ ଆମର ସେ ଶେଷ ପାହାଚ ମଧ୍ୟରେ ଗତିବିଧି କରିବୁ ସେଇ କଥା ମୁଁ ଅଜି ଜାଣିପାରିଲିନି। ହଁ ପ୍ରିୟ, ଜମାରୁ ଏମିତି ମନ ଦୁଃଖ କରିବନି ଲୋ, ଆବେ ସିନା ପାଇନୁ ହେଲେ ଭଲ ପାଇଥିବା ସନ୍ତକ ପରା ସେଇଟା। ଏଥିରେ ମନ ଦୁଃଖ କରୁଛ କାହିଁକି? ମୁଁ ପରା ଅଛି ନା। ସେଇଥିପାଇଁ ପରା ମୁଁ ହସି ହସି ମୋ ମନକୁ ବିତେଇ ଯାଉଛି। ପ୍ରିୟତମ ଗୋଟିଏ କଥା କାହିଁକି ଜାଣିଛ? ଆମକୁ ସିନା ଅନେକ କଥା କହିଲେ ବୋଲିକି ଆମେ ରାଜ୍ୟରୁ ପରିତ୍ୟାଗ ହେଇକି ଅନ୍ୟ ରାଜ୍ୟ ମାର୍ଗେ ଗମନ କରୁଛୁ, କିନ୍ତୁ ଏଠି ତ ଅନେକ ଅର୍ଥଶ୍ରମ କରିସାରିଲୁଣି। ଆପଣ ଜାଣିପାରୁଛନ୍ତି ବୋଧେ? କାହିଁକି ନା ମୁଁ ଜଣେ କଣ ଛରେ ମା, ମୋ ପାଖରେ ଶକ୍ତି ନାହିଁ ମୁଁ ଆଗକୁ ଆଉ କିଛି ସମୟ ଅତିବାହିତ କରିବା ପାଇଁ, ତେଣୁ ତୁମ ପାଖରେ ମୋର ଗୋଟିଏ ଅଳି, ଆଉ ସେ ଅଳିଟି ହେଲା କଣ ଜାଣିଛ? ଆରେ ନାଇଁ ତମ ଛମାରେ ବି ବିରାଟ ବଡ଼ କିଛି ଅଭିପ୍ରାୟ ରଖିଛନ୍ତି ବୋଲି ମନଉନା କରିବନି, କିନ୍ତୁ ତୁମ ପାଖରେ ମୁଁ ଛମାରେ ବି କହିବା ପାଇଁ ଚାହୁଁନଥିଲି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି। ଶୁଣ, ମୁଁ ଅନେକ ଦୂର ପଥ ଅତିକ୍ରମ କଲା ପରେ ମୋତେ ନା ଅନେକ କ୍ଷୁଧ ହେଉଛି। କିଛି ଖାଇବାରେ ଅନ୍ନ କିଛି ନାହିଁ, କିନ୍ତୁ ମୋ ପାଇଁ କୋଉଠି ଟିକେ ପାଣି ଟୋପେ ନେଇକି ଆସ। ହଁ ପ୍ରିୟ, ତମେ ପୁଣି ଚାଲିବା ବେଳେ ଥକି ପଡିବ, ତୁମକୁ ତୃଷା ଲାଗୁଥିବ ଆଉ ତୁମକୁ ଭୋକ ହଉଥିବ, ମୁଁ ପୁଣି ସେ ବ୍ୟବସ୍ଥା କରିପାରିବିନି। ହାତରେ କଉଡ଼ିଟାଏ ନଥିଲେ କଣ ହେଲା, ତମ ପ୍ରେମିକ ପରା ଅଛି, এই বাদল ছোটায় ছিল প্রেমে বাদল উপরে ভরসা করো
তুমি କିଛି କ୍ଷଣ ଏଠି ବିଶ୍ରାମ କର। ତମ ପାଇଁ ମୁଁ ଖାଇବା ନେଇକି ଆସୁଛି ଲୋକେ। ଠିକ ଅଛି ତାହେଲେ ତମେ ନା ଜମାରେ ବି କଷ୍ଟ କରିବନି। ଆରେ ଏତେ ସହଜ ହେଉଛି ମୋ ପାଇଁ କିଛି ନହେଲେ କିଛି ଅସୁବିଧା ନାହିଁ। ପାଣି ଟୋପା ଆଣିଲେ ବି ସେ ପାଣି ଟୋପା ଏ ଗୋଲାବତୀ, ତମେ ଯଦି କିଛି ନ ଖାଇବ ତାହେଲେ ଆମ ଜନ୍ମିତ ଶିଶୁ କେମିତି ହୃଷ୍ଟପୃଷ୍ଟ ହୋଇ ବଢିବ? ତମେ କିଛି ଚିନ୍ତା କର ନା। ଏ କିଛି କ୍ଷଣ ପାଇଁ ଏଇଠି ଆପଣ ବିଶ୍ରାମ କରନ୍ତୁ। ଠିକ ଅଛି ଏ ଗୋଲାବତୀ, କଣ କହୁଛ? ମୁଁ ଏଇନେ ଗଲି ଆଉ ଏଇନେ ଆସିଲି, ଠିକ ଅଛି ବୁଝିଲ ତ? ସମ୍ପୂର୍ଣ୍ଣ ଭାବେ ଅସଲ ବୁଝିପାରିଲି। ଗୋଲାବତୀ, ତମେ ଏଇଠି କିଛି କ୍ଷଣ ବିଶ୍ରାମ କର। ଏଇ ସାଙ୍ଗେ ସାଙ୍ଗେ ଯାଉଛି ଆଉ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିକି ନେଇକି ଆସୁଛି। ଶୁଣ ଅସଲ ଗୋଲାବତୀ, ହ୍ୟାଲୋ। ଏ ଧନ ଦେଖ ଏଠି ମୁଁ ଏକୁଟିଆ ଅଛି। ଆରେ ତୁମେ ପୁରା ଭଲ ଭାବରେ ଜାଣିଛ ମୁଁ ନା ତୁମକୁ ଆରେ କ୍ଷଣକ ପାଇଁ ବି ଛାଡ଼ିକି ସମରି ବି ରହିପାରିନି। ଆଉ ଯଦି କ୍ଷଣକ ପାଇଁ ବି ତୁମ ଅଧାୟିତ ଆଗରୁ ମୁଁ ଦୂରକୁ ଦୂର ଚାଲିଛେ କେମିତି ଲାଗେ ମୋତେ ଜାଣିଛ? ସତେ ଯେମିତିକି ମୋ ଆଖିରେ ଅନ୍ଧା ପୁଟିଲି ବାନ୍ଧିଲା ବୋଲି ଏପଟେ ସେପଟେ ଖୋଜି ବୁଲୁଥାଏ। ଏ ଗୋଲାବତୀ, ତମେ କଣ ଭାବୁଛ ତମ ପ୍ରେମିକ ବାଦଲଟା ତମକୁ ଛାଡ଼ି କଣ ବଞ୍ଚିପାରିବ? ନାଇଲ ନାଇଁ, ଆଉ ପୁରା ଆମ ଜନ୍ମିତ ଶିଶୁ ଅଛି। ତମେ ଚିନ୍ତା କରନି ଲୋ, ଏଇଠି କିଛି କ୍ଷଣ ବିଶ୍ରାମ କର। ମୁଁ ଏଇନେ ଗଲି ମୁଁ ଏଇନେ ଆସିଲି। ଠିକ ଅଛି ଠିକ ଅଛି ଅସଲ ତମେ ଗୋଲାବତୀ, ଶୀଘ୍ର ଯାଇକି ଆସ। ଶୀଘ୍ର ମୋ ବାପା ନେଇକି ଆସ। ଠିକ ଅଛି ଆରେ ମୁଁ ହେଉଛି ଏଠି ପ୍ରତିଶ୍ରମ କରୁଥିଲୁ। ଭାବୁ ନା ମୋ ଛୁଆକୁ ମୁଁ ଏଠି ଧରିକି ଖେଳୁଛି। କାହିଁକି ନା ମୋ ପ୍ରିୟତମ ଯାଇଛନ୍ତି। ମୁଁ ଅନେକ କ୍ଷୁଧାର୍ତ ହେଇଥିବାରୁ ମୋ ପାଇଁ କିଛି ଖାଇବା ପିଇବା ଆଣିବା ପାଇଁ ଏଇ ପାଖରେ ଯାଇଛନ୍ତି। ଆରେ, তোরি ছুয়া ହଁ ଏ ମୋ ଛୁଆ যদি তোরি ছুয়া তাহলে তো সবকা সিন্দুর কাহিবে আবে তো মঙ্গল সূত্র কাহে যাহা জনা করছি তো গোটাଏ পিলা চোরণী এই, ଆପଣ ସେମିତି କହୁଥିଲେ? ଏ চোরি করিবে ନା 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 ଜମାରୁ ସେମିତି କିଛି ବି କରିନି ମୁଁ। ଏ ଛୁଆଟା ହେଉଛି ମୋର। ଆପଣ ବିଶ୍ୱାସ କରନ୍ତୁ। আবে ছুয়াটা যদি চোর এ ছুয়ার বাপ্পা কিয়ে কাহা ছুয়ার বাপ্পা কিয়ে ଆରେ ଆପଣ ଏଇ କଥା ମୋତେ ପଚାରୁଛନ୍ତି? ଏ କେମିତି ସମ୍ଭବ ପ୍ରଶ୍ନବାଚୀ କରୁଛି ଆପଣ ମୋତେ? তো মাথার সিঁদুর নাই হাতরে সংখ্যা নাই গলার মঙ্গলসূত্র নাই এ ছুয়া কেমিতি তোর হেলা বে ବାବୁ ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କ କହିବା ତଥ୍ୟ ଉଚିତ ହୋଇପାରେ। ମୋ ମଥାରେ ସିନ୍ଦୁର ଟୋପ ନାହିଁ ସତ, ମୋ ଗଳାରେ ମଙ୍ଗଳସୂତ୍ର ନାହିଁ ସତ, କିନ୍ତୁ ଏମିତି ପରିସ୍ଥିତିରେ ମୁଁ ଛନ୍ଦି ହେଇଯାଇକି ଏ ଛୁଆଟା କେବଳ ମୋ ଔରସରେ ଜନ୍ମ ନେଇଛି। ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଏ ଛୁଆଟା ମୋର। মিথ্যা কইবাকে চেষ্টা কর না ମୁଁ ଛୁଆ ଚୋର এ ନୁହେଁ ବାବୁ। তুই ছুয়া চুরণী ନାଇଁ ବାବୁ, এ
ରାଜ୍ୟରେ ଏମିତି ଅନେକ ଛୁଆ ଚୋର ଚୋରଣୀ ବୁଲୁଛନ୍ତି, ଛୁଆମାନଙ୍କୁ ଚୋରେଇକି ନେଇ ଯାଉଛନ୍ତି। ତୁ ବି ଗୋଟାଏ ଚୋରଟେ କହ, ଘର ଛୁଆ ଉଠେଇକି ଆଣିଛୁ କହବେ? ଛୁଆଟେ ମୋର, ଏ ଛୁଆଟେ ମୋର, ଆପଣ ବିଶ୍ୱାସ କରନ୍ତୁ, ଏ ଛୁଆଟି ମୋର। ଆପଣ ଏମିତି ପ୍ରଭୁ ଜାଣନ୍ତି। ଆବେ ଛୁଆଟା ଯଦି ତୋର, ମୁଁ କହିଲି ନା ଏ ଛୁଆର ବାପା କିଏ? ଆପେ ଆପେ କହିପାରୁନୁ, ଛୁଆଟା କେମିତି ତୋର ହେଲା? ଆବେ ସଧବାରେ ଛୁଆ ଜନ୍ମ କରେ, କୁଆରୀ କନ୍ୟା ନୁହେବେ। ତୁ ଗୋଟାଏ କୁଆରୀ କନ୍ୟା, ତୋ ମଥାରେ ସିନ୍ଦୁର ନାହିଁ, ଗଳାରେ ମଙ୍ଗଳସୂତ୍ର ନାହିଁ, ହାତରେ ଶଙ୍ଖା ନାହିଁ। ତୁ କେମିତି ଏ ଛୁଆର ମା ହେଇପାରିବୁ? ଏବେ କହ, ଆ ଘରୁ ଏ ଛୁଆଟା ଚୋରି କରି ଆଣି କହବେ? ଏ ହେଉଛି ମୋ ଛୁଆ, ମୁଁ ନିଜେ ଜନ୍ମିତ କଲା ପୁତ୍ର। ଆପଣ ଏମିତି ମୋତେ କୁହନ୍ତୁନି, ଏ ଛୁଆଟା କେବଳ ମୋର। ଆପଣ ଛୁଆର ବାପାଙ୍କ ନାଁ ଶୁଣିବା ପାଇଁ ଚାହୁଁଛ ନା? ମୁଁ ନିଶ୍ଚୟ କହିବି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ସେ ଛୁଆ ହେଉଛି, ସେ ଛୁଆ ମୋ ବନ୍ଧୁଙ୍କର। ସେ ଛୁଆଟାକୁ ମୋ ହାତକୁ ଦେଇଦେ। ଏ ତୋରି ଛୁଆ ନୁହେଁ, କୋଉଠୁ ଚୋରି କରି ଆଣିଛୁ? ତା ନହେଲେ ତୁ ଜୀବନ ମାରିଦେବି। ଆପଣ ମୋତେ ମାରିଦେଲେ ପୁତ୍ର। ମୁଁ ସେଇ ଗୋଟିଏ କଥା କହିବି, ଏ ଛୁଆଟା କେବଳ ମୋର। ମୁଁ ପରେ କହିଲି, ମୁଁ ବନ୍ଧା ପଡ଼ିଛି ବନ୍ଧୁ ପ୍ରେମ। ସେ ବନ୍ଧୁକୁ ମୁଁ ଚିହ୍ନିବାକୁ ଚାହେଁ ନା। କେବେ ଆସିବ ସେ ବନ୍ଧୁ? ଏଇ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, କଳି ଯୁଗରେ ବେ ମୁଁ ସେ ଛୁଆର ବାପା ନା ଜାଣିବାକୁ ଚାହୁଁଛି। ତା ନହେଲେ ତୁ ଗୋଟାଏ ଛୁଆ ଚୋରଣୀ। ନା, ମୁଁ ଅନେକ ଥର କହୁଛି, ମୁଁ ଜମାରୁ ବି ଛୁଆ ଚୋରଣୀ ନୁହଁ। ଛୁଆ ପରା ମୋର। ଆପଣ କେମିତି ମୋତେ ବାରମ୍ବାର ବାଧ୍ୟବାଧକତା କରୁଛ? ମୁଁ କଣ ଛୁଆ ଚୋରଣୀ? ଛୁଆ ଚୋରଣୀ ଆମ ଏଇ ରାଜ୍ୟରୁ ତୁ ଛୁଆ ଚୋରି କରି ବାହାରେ ବିକ୍ରି କରୁଛୁ। ଯଦି ତୋର ଏଇ ଛୁଆଟା ହେଇଥାନ୍ତା, ଏବେ ତୋ ହାତରେ ତୋ ଗଳାରେ ମଙ୍ଗଳସୂତ୍ର ଥାନ୍ତା, ମଥାରେ ସିନ୍ଦୁର ଥାନ୍ତା, ହାତରେ ଶଙ୍ଖା ଥାନ୍ତା। ତୁ ଗୋଟାଏ କୁଆରୀ ଝିଅ। ଦେଖ, ମୁଁ ଅନେକ ଥର କହିସାରିଛି, ମୋତେ ଏମିତି ବିରକ୍ତ ଭାବ କରନି। ମୁଁ ପରା ଅନେକ ଥର କହିସାରିଛି, ଏ ଛୁଆଟା କେବଳ ମୋର। ତୁ
চোরি করিকি আনিছু তোতে মু এতে সহজরে ছাড়িবিনি চালবে রাজাଙ୍କ ପାଖରେ তোতে ফেরাত କରିବାକୁ পড়িব